ସମସ୍ତଙ୍କୁ ନମସ୍କାର। ଆଜି ଆମେ ପୋଷ୍ଟାଲର ଗୋଟେ ସ୍କିମ୍ ବିଷୟରେ ଦେଖିବା, ଯେଉଁଟା ହେଉଛି ଆର୍ ପି ଏଲ୍ I. ଆପଣଙ୍କର ବୟସ ଯଦି 26 ବର୍ଷ ହୁଏ, ତେବେ ମାତ୍ର 9 ବର୍ଷ ପାଇଁ ଆର୍ ପି ଏଲ୍ I policy କଲେ କେତେ ଟଙ୍କା ମିଳିପାରିବ, ଆସନ୍ତୁ ଦେଖିବା। ଏ ଭିଡ଼ିଓରେ ମୁଁ ଯେଉଁ ଉଦାହରଣଟା ନେଇଛି, ସେ ପିଲାର ବୟସ ହେଉଛି 26 ବର୍ଷ ଆଉ ପଲିସି ଟର୍ମ ହେଉଛି 9 ବର୍ଷ। ତେବେ ମାସିକ ପ୍ରିମିୟମ୍ ହେଉଛି 4700 ଟଙ୍କା ସେ ପିଲା ଦେବ। କିନ୍ତୁ ଯେହେତୁ ମାସକୁ 50 ଟଙ୍କା ରିବେଟ୍ ମିଳିବ, ସରକାରଙ୍କ ଦ୍ୱାରା ସହାୟତା ମିଳିବ, ତାହେଲେ ଆପଣଙ୍କୁ ମୋଟ ଦେବାକୁ ପଡ଼ିବ 4675 ଟଙ୍କା। ତ ଯଦି ତୁମେ ଦେଖିବ, 9 ବର୍ଷରେ ମୋଟ ଆପଣ ରଖିବେ ପ୍ରାୟ 5,04,900 ଟଙ୍କା। ଏହା ସହିତ ବର୍ତ୍ତମାନର 10,000 ଟଙ୍କାରେ 48 ଟଙ୍କା ବୋନସ୍ ହିସାବରେ ଯଦି ଦେଖିବା, ମୋଟ ସୁଧ ହେଉଛି 2,16,000 ଟଙ୍କା। ଆଉ ଏ ଯେଉଁ 2,16,000 ଟଙ୍କା ରହିବ, ତୁମର ସମ୍ ଆସିଓର୍ଡ ଥିଲା 5 ଲକ୍ଷ, ସୁଧ ହେଉଛି 2,16,000। ତ ଯଦି ମୋଟ ତୁମେ ହିସାବ କରିବ, ତାହେଲେ ମ୍ୟାଚୁରିଟି ସମୟରେ 7,16,000 ଟଙ୍କା ମିଳିବ। ମୁଁ ଏଠି ସ୍କ୍ରିନରେ ଦେଇଦେଇଛି, ତୁମେ ନିଜେ ଦେଖିକି ବି ଜାଣି ପାରିବ। ମନେ ରଖ, ବୋନସଟା ସବୁବେଳେ ସରକାର ଘୋଷଣା କରନ୍ତି। ତେଣୁ ବୋନସ୍ ରେଟ୍ ଯଦି ବଦଳିବ, ତାହେଲେ ମ୍ୟାଚୁରିଟି ଆମାଉଣ୍ଟ ବି ବଦଳିବ। କିନ୍ତୁ ବ୍ୟସ୍ତ ହେବାର ନାହିଁ, ବହୁତ ଦିନ ହେବ ବୋନସ୍ର କିଛି ପରିବର୍ତ୍ତନ ହେଇନାହିଁ। ଯଦି ଆପଣ ଓଡ଼ିଶାରେ ଅଛନ୍ତି କିମ୍ବା ଆର୍ ପି ଏଲ୍ I ବିଷୟରେ ଅଧିକା ଜାଣିବାକୁ ଚାହୁଁଥାନ୍ତି, ତାହେଲେ କମେଣ୍ଟ କରନ୍ତୁ ଓ ମୋ ସହିତ ଯୋଗାଯୋଗ କରନ୍ତୁ। କାରଣ ମୁଁ ନିଜେ ବ୍ରାଞ୍ଚ ପୋଷ୍ଟମାଷ୍ଟର ଅଛି, ବହୁତ ଲୋକଙ୍କର ଆର୍ ପି ଏଲ୍ I policy କରିସାରିଲେଣି। ମୁଁ ଆପଣଙ୍କୁ ବହୁତ ଭଲ କି ବୁଝେଇ ପାରିବି ଯେ ସ୍କିମ୍ରେ କ'ଣ ଭଲ, କ'ଣ ଖରାପ, କେଉଁମାନେ କରିପାରିବେ ଆଉ କେତେ ଟଙ୍କାରେ କେତେ ଟଙ୍କା ମିଳିବ, ଆକ୍ଚୁଆଲ ଇନଫର୍ମେସନ୍ ମୋଠୁ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଆର୍ ପି ଏଲ୍ I ଆଉ ଫାଇନାନ୍ସ ବିଷୟରେ ଯଦି ସଠିକ୍ ସୂଚନା ପାଇବାକୁ ଚାହୁଁଥାଅ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନକୁ ଅନ୍ କରିକି ରଖ। Thank you very much. ତୁମ ସାଙ୍ଗରେ ମୋର ଦେଖା ହେବ ନେକ୍ସଟ ଭିଡ଼ିଓରେ।